शंकुमूल जोहार। आज का भेटघाट रो खास कार्यक्रम ने आमे पहुंची छु आ जड़े माननीय पास के जेन माननीय परिचय देवार आगन मुझे खाली इटा कहबार लगी चाहबी जे से लयकरा हो कि कुचिंदा हो सेने गोटे जननेता भाव परिचित दुई दुई थर विधायक रही छु आ समग्र पश्चिम ओडिशा ने ताहाकर गोटे सुख्याति अच्छे कहीं से आदिवासी मन कर संग्राम करसन हक्र लड़ाई लड़सन आउ माटिर कथा कहसन। आम संगे आज के जुड़ी हुई पूर्वतन विधायक तथा बीजेपी नेता श्रीयुक्त वृंदावन भाई। आज्ञा नमस्कार। नमस्कार नमस्कार आज्ञा। पहला तो आपन को आम क्षमा मानू जे आपण पहला शो आम रेकर्डिंग करूँ विभिन्न टेक्निकाल प्रोब्लेम लगे पब्लीश कर क्षमा देवे असुविधा नुह जान्तिक त्रुटि क्या कर हाथ मिले कि एक्चुअल आम आपण के जी आपण प्रशंसक मैंने भी बहुत अपेक्षा करते तो आम आज्ञा बहुत बिजी शिड्यूल भितर समय दे तो एक्चुअल आम आम कार्यक्रम के आरम्भ कर आज्ञा कथा मैंने कहसी जे हुकम नारायण देव आ वृंदावन माझी दुईटा एंता नेतृत्व जे कैसी गोटे दल ने स्टेबुल नुहे कि दल से गुड़े बेनियम कारबार कले जेटा कि बार बार प्रतिवाद करवार सत्वे ସେଟାକି ସେମାନେ ରେସ୍ପନ୍ସ ନାଇଁ କଲେ ସେଥିଲାଗି ତା ଦେଖେ ପରିବର୍ତ୍ତନ ହେଲେ ତା ପୂର୍ବରୁ ବି ଏମିତି ବିଜେପିରେ ଥରେ ଥିଲା ବୋଲିକି ଯେନ୍ ସମୟରେ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟାକାଣ୍ଡ ହେଲା ହତ୍ୟାକାଣ୍ଡକେ ନେଇକିରି ସାରା ଓଡ଼ିଶା ଗୋଟେ ପୁରା ଝଡ଼ ସୃଷ୍ଟି ହେଇଥିଲା ଏବଂ ସାରା ଓଡ଼ିଶାବାସୀ ସେ ହତ୍ୟାକାଣ୍ଡ ବିଷୟରେ ଜନସାଧାରଣ ନିନ୍ଦା କରିଥିଲେ ହତ୍ୟାକାରୀମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଥିଲି। ମୁଁ କହିଲି ସେ ସମୟରେ ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛେ ଯେ ହତ୍ୟାକାରୀ ସେମାନଙ୍କର ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେଲେ ତାଙ୍କୁ ତାଙ୍କର ଉପରେ ଆକ୍ସନ୍ ନେବାରେ ଟାଲଟୁନ୍ ନୀତି ଅବଲମ୍ବନ କଲେ ତ ସେଥିଲାଗି ଆମେ ଏଭଳିଆ ସରକାର ସାଙ୍ଗରେ ରହିକରି ଆମର ଲାଭ ନାହିଁ। ଆମେ ଯଦି ଯେନ୍ ଲୋକଟା ଏ ଦଳକେ ଆଗ୍କେ ନେବାରେ ଏତିକି ସାହାଯ୍ୟ କରିଛେ ତାକେ ଯଦି ଆମେ ନ୍ୟାୟ ଦେଇନି ପାର୍ମା ତାହେଲେ ଏଭଳିଆ ସରକାରରେ ରହିକରି ଆମର ଲାଭ ନାହିଁ ବା ଆମର ମାନ ସମ୍ମାନ ଉପରେ କ୍ଷୀର୍ଣ୍ଣ ହୋଇଛେ ଜନସାଧାରଣ ସେଟା ପ୍ରଶ୍ନ କରୁଛନ୍। ତ ଏଭଳିଆ ପରିସ୍ଥିତିରେ ଆମେ ସରକାର ବାହାରେ ରହିକରି ଆମେ ତାଙ୍କୁ ସମର୍ଥନ କର୍ମା ଯେନ୍ଟା ନ୍ୟାୟଗତ କାମ କରେ ସମର୍ଥନ ଦେମା ଯେନ୍ଟା ବେନିୟମ କାମ କର୍ମା ବିରୋଧ କର୍ମା। ଏଇ କଥା ମୁଁ କହିକରି ଦଳକେ ଶୋଷଣ ଦେଇଥିଲେ ସେମାନେ ତାକେ ଗ୍ରହଣ ନାଇଁ କଲେ କିଛି ଲୋକଙ୍କର କଥାରେ ପଡ଼ିକିରି ତ ସେଥିଲାଗି ମୋତେ ଟିକେ ଭଲ ନ ଲାଗିଲା ସେ ଦଳରୁ ନିଜକେ ପ୍ରତ୍ୟାହାର କରିଥିଲେ ବିଦ୍ରୋହ କରିଥିଲେ। ଯେତେବେଳେ ବୃନ୍ଦାବନ ମାଝୀଙ୍କୁ ଲୋକ ପଢ଼ସନ୍ କି ଶୁଣସନ୍ ବୃନ୍ଦାବନ ମାଝୀ ଯେନ୍ ଦଳ ନେ ବି ଥିସନ୍ ଯଦି ଭୁଲଟାକେ ସେ ବିରୋଧ କରବାର୍ ଲାଗି ନା ଛାଡ଼ନ୍ ସେ ଦଳୀୟ ଭେଦଭାବ ଦଳୀୟ ମାନେ ପଦବୀ ଇଏ ସେ କି ନାଇଁ ଭାବନ ସିଧା ବିରୋଧ କରିଦେସନ୍ ଯେନ୍ତାକି କଳିଙ୍ଗନଗର ନେ ଆଦିବାସୀଙ୍କ ହତ୍ୟାକାଣ୍ଡ ହଉ ସେନୁ ତାପରେ ମାନେ କୁଶଲ ଆନ୍ଦୋଳନ ଇମାନେ ଇନେ ଆପଣଙ୍କର ମୁଖର ସମର୍ଥନ ଦେଖବାର୍ ଲାଗି ମିଳିଛି ଇ କିନ୍ତୁ ସେଥିଲାଗି ଦଳ ବହୁତ ପ୍ରଭାବିତ ହେସି କହିନା କହେସୁ ଆପଣ ସେଟାକି କେବେ ଚିନ୍ତା ନାଇଁ କରନ୍ତୁ। ଦଳ ପ୍ରଭାବିତ ହେବା କିନ୍ତୁ ଆମେ ମାଟିର କଥାକେ ପହଲା ମାଟି ତାପରେ ପାର୍ଟି ଯଦି ପାର୍ଟିରେ ରହିକରି ମାଟିର ଲାଗି କିଛି ଯଦି କାମ କରିନିପାରୁ ସ୍ଥାନୀୟ ଲୋକଙ୍କର ପ୍ରତି କୌଣସି ନ୍ୟାୟ ଦେଇନି ପାର୍ମୁ କି ତାଙ୍କର ବିକାଶରେ ସହଯୋଗୀ ନାଇଁ ହେଇପାର୍ମୁ ହେଲେ ସେଭଳିଆ ପାର୍ଟିରେ ରହିକରି ବି ଲାଭ ନାଇଁ ହୁଏ। ଯଦି ଆମେ ମାଟିରେ କିଛି କରିନି ପାର୍ମା କି ତାର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ଉଚ୍ଚାର ହେଉଥିବା ସେ ଜାଗାରେ ଯଦି ନିରବ ରହିମା ବୋଲେ ମୁଁ ତାକେ ବରଦାସ୍ତ ନାଇଁ କରିପାରେ ଆଉ ସେଥିଲାଗି ମାଟିର ଉପରେ ବା ନ୍ୟାୟ ଲାଗି ମୁଁ ଲଢ଼େଇ କରିଛି। ଆପଣଙ୍କ ଲାଗି ଗୋଟେ ଏଇ କ୍ୱେଶ୍ଚିନ୍ଟା ବୋଧେ ଟିକେ କଡ଼ା ହେଇପାରେ ଆପଣ ବିଜୁ ବାବୁଙ୍କ ସଙ୍ଗେ ଜନତା ଦଳ ନେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ବିଜୁ ବାବୁଙ୍କୁ ଆପଣ ଆପଣଙ୍କର ଆଦର୍ଶ ବି ମାନସନ୍ କିନ୍ତୁ ବିଜୁ ବାବୁ ଯେନ୍ ସମାଜବାଦୀ ଥିଲେ ବିଜୁ ବାବୁ ଯେନ୍ ହିସାବରେ ସମାଜବାଦକେ ସପୋର୍ଟ କରୁଥିଲେ କିନ୍ତୁ ଭାରତୀୟ ଜନତା ପାର୍ଟି ନା ତ ସମାଜବାଦ ନାଇଁ ରାଷ୍ଟ୍ରବାଦ ଅଛି ଯଦିଓ ତାଙ୍କର ପ୍ରିୟ ମୂଲ୍ୟ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ସମାଜବାଦର
লেখ্য আছে, কিন্তু সবাই কেছেন যে সে এক্সট্রিম রাইট মানে উগ্র দক্ষিণপন্থী। তো আপনার তাকে অপোজিশন বালা অধিকা চিত্রণ করছেন উগ্রবাদ বলে ভারতীয় জনতা পার্টি সমাজবাদী, কিন্তু সে হিন্দুত্ব কথাটা যেটা কোয়া হচ্ছে হিন্দুস্তানের যে রয়েছে বা ভারতবর্ষের যে রয়েছে ভারত মাতা প্রতি বা ভারত প্রতি তার আনুগত্য রহবার কথা। তো যে মানে হিন্দুস্তানের থাকি বি মানে ভারতের বিরুদ্ধে বা ভারতের নীতি নিয়ম বা বিকাশের বিরুদ্ধে যে কাম করছে তাকে সে বিরোধ করছে। তো সেটাকে ইমানে হিন্দু মানে হিন্দুর মানে কঠোরপন্থী বলে কবারটা গলত হয়ে যাবে। আপনার 2019 নির্বাচন আপনার যেতবে ভারতীয় জনতা পার্টিকে আসলে সেতবে বিশেষত লেকরা অঞ্চল রেড়াফুল অঞ্চল মানে ই এরিয়ার যে আদি ট্রাইবাল অঞ্চল আছে যে আদিবাসী মানে আপনার ভাল পাইছেন আপনার খোঁজা চালিয়েছিল কিন্তু আপনার সফিসিয়েন্ট টাইম দিয়ে পারলে নির্বাচন সেগুলি বোধ হয় বিজেপি সে নির্বাচন মন্ডলী গুলা হারি গলা যেমন কুচিঙ্গা নির্বাচন মন্ডলী বোধ হয় আপনার কম টাইম দেবে বোধ হয় সেটা মানে বহুত কম সময় জাস্ট নির্বাচন নামাঙ্কন করবার শেষ তারিখ মানে তার আগের দিন দলরে জয়েন করলি এবং জয়েন কলা পরে মতো সঙ্গে সঙ্গে দায়িত্ব দিয়াগলা যে কুচিন্ডা নির্বাচন মন্ডলী অঞ্চল ঝারসুগুড়া নির্বাচন মন্ডলী অঞ্চল এবং আমার সম্বলপুর লোকসভার যে প্রার্থী তাহলে নীতি শুভঙ্গ দেব সাথে মতো কহলে রেড়াকল নাকটি দৌল এবং আঠমল্লিক এরিয়া বি টিকে বলিক তাঁর প্রচার করবার লাগে সে অনুরোধ করে তো সেই হিসাবে সবুজের লাগে টাইম বাহার করি মুভ কলি কিন্তু সেটা মোর লাগে যথেষ্ট সময় নেই থাকে আারসুগুড়ার যেহেতু মুই আগু লেকরা নির্বাচন মন্ডলীর বিধায়ক লি তো সে সময়ের বর্তমান ঝারসুগুড়া নির্বাচন মন্ডলীর তিনটা ব্লক যেটাকি লেকরা কনস্টিটুয়েন্সি লা বলে লা সেগুলা বহুত আপনার লোক সে জায়গায় অছা আমি চেষ্টা করতে প্রত্যেক গাঁ প্রত্যেক পড়া তো পৌঁছবার লাগে কিন্তু সম্ভব না হয়ে পারা সে কম সময় ভিতরে আর প্রার্থী বি মোট সঙ্গে এত সময় নাই দিয়ে পারলে যেমকে গলে বি প্রার্থীর কথা বি লোক পচারুলে প্রার্থী মোট সঙ্গে টাইম দিয়ে পারলে মো হিসাবে বুলাবুলি করে যেতে সময় বিলি পারলা আও সেতে রেড়াকল নাকটে দৌ আঠমল পর্যন্ত বে মোর যেতে পুরোনা সম্পর্ক মে জেলা পরিষদ প্রেসিডেন্ট থেলা বেলকে রেড়াকল নাকটে দৌ এরিয়া গুলা পুরা গুলিগুন্দি বুলিলে লোকঙ্ সঙ্গে সাধারণ সাধারণ লোকঙ্ সঙ্গে বি মোর সম্পর্ক থিলা মানে চেষ্টা করছি সে মানুষ সঙ্গে মিশবার লাগে সে এরিয়ার লিডর মান সঙ্গে এবং সেমতি আঠমল্লিক এরিয়ার বি যে মানে আগুন জনতা দল বা বিজেপি রবি যে মানে পুরোনা লোক সেমান সঙ্গে সম্পর্ক কিছু প্রভাব করেছি কিন্তু যেতকি সময় দেখি বা তাঁর ব্যবস্থা করি যেতে করবার কথা সেটা নাই আর সেটা কিছুটা নির্বাচন মন্ডলীর বি অনেক চেষ্টা করেছি আমি ভারতীয় জনতা পার্টি সপক্ষে কাম করবার লাগে এবং বিশেষ করে বামরা ব্লক কুচিন্ডা ব্লকর অধা অধা এরিয়া এবং জমনকেরা ব্লকর অধা এরিয়া কভর করে পারলি বামরা ব্লক যেতে নেগেটিভ তেলা অনেক পজিটিভ করেছে করেছে কিন্তু যেতকি হওয়ার কথা পুরা নাই হয়ে পারে কিন্তু লোক মানে প্রার্থীকে অনেক জায়গায় খুঁজলে এবং প্রার্থীক কিছুটা কমিটমেন্ট চাইলে যেমনকি প্রার্থী সে জায়গাকে পৌঁছে নি পারলা বা তাঁর কমিটমেন্ট রক্ষা হয়ে পারলা সে বলে জমনকেরা ব্লকর অধাধি এরিয়া যেটাকি মোর জেলা পরিষদ এরিয়া লা সে বেল্টকে পার পর্যন্ত কভর করি মুই সজাড়ে পারলি কিন্তু আরও জোনটা যেটা রহিগলা সেমকি টোটাল পৌঁছি বি নাই পারলি বহুত কম মাত্র গোটে দিনর অধা সময় দিয়ে পারলি সব ওয়ার্কর্কে ভেটবার সম্ভব নাই হয়ে পারলা এবং সে মানে যা চাইলে প্রার্থীক কিছু কমিটমেন্ট চাহুলে সেগুলাকে আর সম্পর্ক করাবার সম্ভব না পারলে যেমনি আমাকে কুচিন্ডার পরাজয় স্বীকার করবার লাগে পড়লা এবং ওভরঅল পার্লামেন্ট লাগে অনেক ভোট ক্লোজ হল যেমনি লাগে সম্বলপুর পার্লামেন্টর প্রার্থী নীতিশ গঙ্গোতে জিতি পারলে। আজ্ঞা নির্বাচন কথা যেতে উঠলা এখন বিষ্ণু দাস অন্তকাল হয়ে যাইছে বিষ্ণু দাস পরে সে তাহলে নির্বাচন মন্ডলী আর গোটে বাই ইলেকশন হওয়ার লাগে
তো ওড়িশা বিজেপি মানে সেগে প্রস্তুত হবে বিজেপি তো সম্পূর্ণ প্রস্তুত আছে বা ইলেকশন নিশ্চিত রূপে পুরা দমদার লড়াই সে জায়গায় হওয়া বিজেপির বিজয় হব ଯେଉଁ ବିଜେପି ତ ଆଗେ ତୁମେ କହିପାରବ କିନ୍ତୁ ଆଗ ତୁଳନାରେ ନିଶ୍ଚିତ ବିଜେପି ବାଲେ ଗୋଟେ ମାନେ ଏଲିଗେସନ୍ ଲଗାସନ୍ ସବୁବେଳେ ଓଡ଼ିଶା ପ୍ରଶାସନ ଓଡ଼ିଶା ଶାସନ ଉପରେ ଯେ ନିର୍ବାଚନୀ ମୈଦାନରେ ଓଡ଼ିଶା ସରକାର ତା ପ୍ରଶାସନିକ ପ୍ରଶାସନିକ ବିଭାଗକେ ଅସ୍ତ୍ର ଭାବେ ପ୍ରୟୋଗ କରୁଛି ଆଉ ଆଉ ଅଲଗା ରାଜନୈତିକ ଦଳ ମାନକେ ନିର୍ବାଚନ କରିକି ନାହିଁ ନିର୍ବାଚନ ଲଢ଼ିକି ନାହିଁ ସେ କଥାଟା ସତ୍ୟ ଓଡ଼ିଶା ସରକାର ଯେହେତୁ ବର୍ତ୍ତମାନ ସରକାରରେ ଅଛି ଏବଂ ସେମାନେ ସରକାରରେ ଥାଇକରି ଅର୍ଥବଳ ବାହୁବଳ ଏବଂ ସରକାରୀ କଳକେ ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବେ ଆଉ ଯେହେତୁ ବର୍ତ୍ତମାନ ଯିଏ ବିଧାୟକ ଜିତିବା ଏଥିରେ ସରକାର ଗଢ଼ବାର କି ଭାଙ୍ଗବାର ସାଙ୍ଗରେ କିଛି ଫରକ ନାହିଁ ତେଣୁ ଲୋକ ଚାହିଁପାର ଯେହେତୁ ସରକାରଟା ଓଡ଼ିଶାରେ ବିଜୁ ଜନତା ଦଳ ଅଛି ତେଣୁ ସରକାରୀ ଦଳ ରହିଲେ ଅଧିକା ସୁବିଧା ସୁଯୋଗ ପାଇବ ଏଇଟା ସାଧାରଣ ଲୋକ ଚିନ୍ତା କରିପାର କିନ୍ତୁ ସର୍ବଭାରତୀୟ ସ୍ତରରେ ଯଦି ବିଚାର କରିବେ ଏବଂ ଆଜ କରୋନା ଭଳିଆ ମହାମାରୀ ଯେମିତି ବ୍ୟାପିଲା ଏ ସମୟରେ ଜନସାଧାରଣଙ୍କୁ କେମିତି ବଞ୍ଚାଇବାର ଲାଗି ଏ ରୋଗରୁ ରୋଗର ନିରାକରଣ କେମିତି ହୋଇପାରିବା ଏବଂ ତାରୁ କେମିତି ଦୂରେଇ କରି ରହିପାରିବେ ତା ଲାଗି ଯେତେ ଗରିବ ଲୋକମାନଙ୍କୁ ଛଅ ଛଅ ମାସର ମାଗଣାରେ ଖାଇବାର ବ୍ୟବସ୍ଥା ଡାଲି ଚାଉଳ ଧରିକିରି ସବୁ ଜାଗାରେ ରୋଜଗାରର ବ୍ୟବସ୍ଥା ଏବଂ ଯେତେ ରକମ ଚିକିତ୍ସା ଲାଗି ସୁବିଧା ସୁଯୋଗ ଦେଇଛନ୍ ଏବଂ ଅନେକ ଗୁଡ଼ିଏ କେନ୍ଦ୍ରୀୟ ସ୍କିମ୍ ଗାଁଞ୍ଚଳର ବିକାଶ ଲାଗି ବିଶେଷ କରି ସ୍ୱାସ୍ଥ୍ୟ ବୀମା ଭାରତ ସରକାର ଯେନ୍ଟା କରିଛେ ଓଡ଼ିଶାରେ ଲାଭ ନାହିଁ ଆୟୁଷ୍ମାନ ନବୀନ ପଟ୍ଟନାୟକ ଜବରଦସ୍ତି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା କରିଲେ କିନ୍ତୁ ବାସ୍ତବରେ ତାଙ୍କ ପାଖରେ ପଇସା ନାହିଁ ବା ସେଟାକେ କାର୍ଯ୍ୟକାରୀ କରେଇ ନେଇ ପାରିବ ଖାଲି ନାମକେ ମାତ୍ର ଦୁଇ ଚାରିଟା କରି ଦେଇକରି ତାକେ ବାରବାର ପ୍ରଚାର କରୁଛନ୍ତି ଆମେ ଏତେ ଲୋକେ ସାହାଯ୍ୟ ଦେମୁ ବୋଲିକରି ସେ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କହୁଛନ୍ କେମିତି କାଲକୁଲେସନରେ କିନ୍ତୁ ଆମେ ଫିଲ୍ଡରେ ଗ୍ରାଉଣ୍ଡରେ ଯଦି ଆମେ ବିଚାର କର୍ମା ତାହେଲେ ଅନେକ କ୍ଷେତ୍ରରେ ସେ ଫେଲ୍ ମାରିଛନ୍ ଖାଲି ସରକାରୀ ରିପୋର୍ଟ ରିଟର୍ନ ଠିକ୍ କରୁଛନ୍ ରିପୋର୍ଟରେ ଠିକ୍ କରାହେଉଛି କିନ୍ତୁ ବାସ୍ତବତାରେ ସେଟା ନାହିଁ ଆଜ୍ଞା ଆପଣଙ୍କ ବିରୋଧୀ ଦଳ ବିଜୁ ଜନତା ଦଳ ଉପରେ ଆଉ ଗୋଟେ ଆଲିଗେସନ୍ ଲାଗ୍ଛି ଯେନ୍ତା ମୁଁ ସୁଶୀଲ କରଙ୍କର ଆଗରୁ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ଆଉ ନରସିଂହ ମିଶ୍ରଙ୍କର ବି ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ସେ ନରସିଂହ ମିଶ୍ରଙ୍କର ଇଣ୍ଟରଭ୍ୟୁରେ କହିଥିଲେ ଯେ ବିଜୁ ଜନତା ଦଳ ଜନତାକେ ପ୍ରଲୋଭନ ଦେଉଛେ ସରକାରରେ ଥାଇକିନା ଯେନ୍ଟାକି ଗଣତନ୍ତ୍ରର ଅଂଶ ନୁହେଁ ସେଟା ଗଣତନ୍ତ୍ର ଚଲଉଛେ ଜନତା ଯେନ୍ ନିଜେ ହେବାର ଫୁକଟ୍ତି ସ୍ୱଚ୍ଛତି ସବୁ ଯେନ୍ ଦେଉଛି ସେଟା ଅନ୍ୟାୟ ଆଉ ସୁଶୀଲ ଗର କହିଥିଲେ ମୋତେ ଇଣ୍ଟରଭ୍ୟୁରେ ନା ଓଡ଼ିଶାରେ ଜନତନ୍ତ୍ର ଅଛି ନା ଗଣତନ୍ତ୍ର ଅଛି ଖାଲି ଅଛି ବୋଲି ସରକାରୀ ତନ୍ତ୍ର ଆପଣ ସେଟା ସତ୍ୟ ଜନତନ୍ତ୍ର ହିସାବରେ ତ ଆମର ନିର୍ବାଚନଟା ହେଇଯାଇଛି କିନ୍ତୁ ବାସ୍ତବ ଶାସନ ସରକାରୀ ତନ୍ତ୍ର ଦ୍ୱାରା ଚାଲୁଛି ଆଉ ଲୋକଙ୍କର ହିସାବରେ ବା ତାଙ୍କର ନ୍ୟାୟ ମାନେ ନିଷ୍ପତ୍ତି ଅନୁଯାୟୀ ସେଟା ଠିକ୍ସେ କାର୍ଯ୍ୟକାରୀ ନାହିଁ ସବୁ ଜାଗାରେ ସରକାରୀ ହସ୍ତକ୍ଷେପ ରହୁଛି ମୁଁ ଆପଣଙ୍କର ଯଦି ବ୍ୟକ୍ତିଗତ ଜୀବନକେ ଆସିବି ଆପଣ ଗୋଟେ ମାନେ ମୁଖର ଆନ୍ଦୋଳନକାରୀ ଯେତେବେଳେ ଦେଖିଲେ ଆପଣ ଆନ୍ଦୋଳନକେ ଭୟନି କରନ୍ ବିଭିନ୍ନ ପ୍ରକାର ଆନ୍ଦୋଳନ ଆଉ କିଛି ଦିନ ତଳେ ପୁଚିନ୍ଦାର ଗୋଟେ ବହୁତ ବଡ଼ ସମସ୍ୟା ଏକଲବ୍ୟ ବିଦ୍ୟାଳୟକେ ନେଇକିନା ଏକଲବ୍ୟ ବିଦ୍ୟାଳୟର ଯେନ୍ ଷ୍ଟାଫ୍ ଭର୍ତ୍ତିକେ ନେଇକିନା ଆଉ ବିଭିନ୍ନ ସମସ୍ୟାକେ ନେଇକିନା ତାର ସାଙ୍ଗେ ସାଙ୍ଗେ ଦାଦନ ସମସ୍ୟା ବି ବିଭିନ୍ନ ସମସ୍ୟାକେ ନେଇକିନା ଆପଣ ଉପଜିଲ୍ଲାପାଳ ଅଫିସ୍ ବନେ ବସିଥିଲେ କିନ୍ତୁ ତାର ପରିଣାମ କାଣା ଆମେ କୁଚିଣ୍ଡାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଷ୍ଟାଫ୍ ନିଯୁକ୍ତି ସମ୍ପର୍କରେ ଆମେ ଆନ୍ଦୋଳନ କରିଥିଲୁ ଦୁଇ ବର୍ଷ ଧରିକିରି ଏକଲବ୍ୟ ବିଦ୍ୟାଳୟ ସ୍ଥାପିତ ହୋଇସାରିଛି କିନ୍ତୁ ସେ ଜାଗାରେ ନିଜସ୍ୱ ଷ୍ଟାଫ୍ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆନି ଯଦିଓ ଷ୍ଟାଫ୍ ନିଯୁକ୍ତି ସମ୍ପର୍କରେ ଗୋଟେ ଇଣ୍ଟରଭ୍ୟୁ ହୋଇଥିଲା ନାଇଁ ଇଏ ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା ସେଥିରେ ଯେନ୍ ମାନେ ସବୁ ଆପ୍ଲାଏ କରିଥିଲେ ସେ ସିଲେକ୍ସନ୍ ପ୍ରୋସିଜିଓରରେ ଅନେକ ଭୁଲ ଭଟକା ବା ସେ ଆଡ଼ଭର୍ଟାଇଜମେଣ୍ଟର ଭୁଲ ଭଟକା ଥିଲା ଯେନ୍ଟାକି ନେଇକରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ ହେଲା ଏବଂ ସେ ଅଭିଯୋଗ ଫଳରେ
ଆମର ଏଇ ଆନ୍ଦୋଳନ ପରେ ପରେ ହାଇକୋର୍ଟ ଉପରେ ପ୍ରେସର କରାହେଲା, ପ୍ରେସର ହେଲା, ପ୍ରେସର ହେଲା ପରେ ସେ ସମୟରେ ଯେନ୍ ଆଡ଼ଭର୍ଟାଇଜମେଣ୍ଟ ବା ଯେନ୍ ସିଲେକ୍ସନ ସବୁ କରାହେଇଥିଲା ସେ ଆଡ଼ଭର୍ଟାଇଜମେଣ୍ଟକୁ ପୁରା କ୍ୟାନସଲ୍ କରି ଦିଆହେଇଛି। ଯେନ୍ଟାକି ଏଇଟା ଗଲାକାଲି ଖବର କ୍ୟାନସଲ୍ ହେଇଛି, ଏବେ ଫେର୍ ନୂଆ ଫ୍ରେସ୍ ଆଡ଼ଭର୍ଟାଇଜମେଣ୍ଟ ହେଇକି ନିଯୁକ୍ତି କାର୍ଯ୍ୟକ୍ରମ ଚାଲିବ। ଆଉ ସେତେ ଅନ୍ୟାନ୍ୟ ସରକାରୀ ଯେନ୍ ଆଶ୍ରମ ସ୍କୁଲ ସବୁ ଅଛେ ସେଥିରେ ଯେନ୍ ଶିକ୍ଷକ ପଦବୀ ଖାଲି ଅଛେ ତାକେ ବି ତୁରନ୍ତ ପୂରଣ କରାଯିବା ଲାଗି ଆଶା କରାହେଉଛି। ଅକ୍ଟୋବର ମାସରେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିକରି ସେଟା ବି ପୂରଣ କରାଯିବା ବ୍ୟବସ୍ଥା କରିବେ। ଆଉ କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ଏମିତିକି ସମଗ୍ର ସମ୍ବଲପୁର ଜିଲ୍ଲା ଅଞ୍ଚଳରେ ଯେନ୍ ଜଙ୍ଗଲ ଜମି ଏବଂ ବିଭିନ୍ନ ସରକାରୀ ଜମି ଗରିବ ଲୋକମାନଙ୍କୁ ଦେବାର ପ୍ରକ୍ରିୟାଟା ପ୍ରାୟ ଦେଢ଼ ଦୁଇ ବର୍ଷ ହେଲା ସ୍ଥଗିତ ରହିଯାଇଥିଲା, ତାର ଉପରେ ବି ଆମେ ପ୍ରଶ୍ନ ଉଠାଇଥିଲୁ। ତ ଆମର ଏଇ ଆନ୍ଦୋଳନ ପରେ ପରେ ଠିକ୍ 7-8 ଦିନ ପରେ ପରେ କୁଚିଣ୍ଡାରେ ଜଙ୍ଗଲ ଜମି ଦେବାର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା ଏବଂ ଅନ୍ୟାନ୍ୟ ଜମି ବି ଯେନ୍ ଗୁଡ଼ାକ ବି ସର୍ଭେ କରି ଦେଇଛେ ସେଗୁଡ଼ାକ ବି ଜିଲ୍ଲାପାଳଙ୍କର ଆପ୍ରୁଭାଲ ହେଲା ପରେ ସେମାନେ ବି ପଟା ପାଇବେ ଏବଂ ବସ୍ତି ବାସିନ୍ଦାଙ୍କର ଯେନ୍ ଦାବି ଥିଲା ତାର ଉପରେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତହସିଲଦାର ଯେତେ ଦରଖାସ୍ତ ସବୁ ଆସିଥିଲେ ତାର ସର୍ଭେ ପ୍ରକ୍ରିୟା ଜାରି ରଖିଥାନ୍ତି। ସେଟା ଫାଇନାଲ ହେଲା ପରେ ସେମାନଙ୍କୁ ବି ଭର୍ତ୍ତି ହେବାର ଯୋଜନା ହେଇପାରେ। ଆଜ୍ଞା, କୁଚିଣ୍ଡାକେ ଯେତେବେଳେ କୁହାଯାଇସି ବାମରା ମର୍ଚି ବି ଯୋଗାଇସି, କୁଚିଣ୍ଡାକେ ବାମରା ମର୍ଚି କୁହାଯାଇସି। କୁଚିଣ୍ଡାର ମର୍ଚିରେ ଗୋଟେ ମଧୁରତା ଅଛି, ସେଟା ରାଗରେ ବି ଗୋଟେ ମଧୁରତା ଅଛି, କିନ୍ତୁ କୁଚିଣ୍ଡାର ଚାଷୀ ଆଜିକା ମର୍ଚି ବିକିବାର ଲାଗି ତାର ମାନେ ମଣ୍ଡି ଅଛେ ନା କିଛି ଅଛେ ନା ମାନେ କିଛି ସୁବିଧା ଅଛେ, ତ ଆପଣ ଏଇଟାକେ ନେଇକିନା କାଣା ପ୍ଲାନିଂ? ସେଥିଲାଗି କୁଚିଣ୍ଡା ଏକଦା ସମଗ୍ର ଭାରତବର୍ଷରେ ଲଙ୍କା ମରିଚର ଲାଗି ଗୋଟେ ପ୍ରସିଦ୍ଧି ଲାଭ କରିଥିଲା ଏବଂ କେବଳ ଲଙ୍କା ମରିଚି ବିକ୍ରି ଲାଗି ଦୁଇଟା ସ୍ୱତନ୍ତ୍ର ବଜାର, କେବଳ ମରିଚି ବଜାର ସେଟା ହେଉଥିଲା କବରୀବାହାଲ ଏବଂ ସୋଲଗୋଗାରେ, ଏବଂ ବହୁତ ରକମର ଇଏ ମରିଚି ହେଉଥିଲା ଆମର ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଉଥିଲା, ଏମିତିକି ରାଜ୍ୟ ବାହାରକେ ବି ଇନର ମରିଚି ଯାଉଥିଲା। କିନ୍ତୁ ଘଟଣାକ୍ରମରେ ବିଗତ 2-3 ବର୍ଷ ତଳେ ହଠାତ୍ ଲଙ୍କା ମରିଚର ରେଟ୍ ବହୁତ ଜୋର ଖସିଗଲା, ଯେନ୍ଟାକି ଚାଷୀମାନେ ତାକେ ଜମିରୁ ତୁଲି ଆଣିକିରି ବିକିଲେ ବି ସେ ତୁଲବାର ଖର୍ଚ୍ଚା ବି ନେଇପାରେ। ଏମିତି ପରିସ୍ଥିତିରେ ଯେନ୍ ଋଣ ବାଡ଼ି କରିକିରି ସେ ମରିଚି ଚାଷ କରିଥିଲେ ସେ ଋଣ ପରିଶୋଧ କରିବାରଟା ବି ତାଙ୍କର ପକ୍ଷେ ସମ୍ଭବପର ନାଇଁ ହେଇପାରିଲା, ଯେମିତିକି ତାଙ୍କର ଯେନ୍ମାନେ କୁଲି ମଜୁରୀ କାମ କରୁଥିଲେ ତାଙ୍କୁ ମଜୁରୀ ଦେବାର ଲାଗି ସକ୍ଷମ ନେଇପାରିଲେ, ବାଧ୍ୟ ହେଇକିରି ଏଇଟା ପ୍ରାୟ ବର୍ଷେ 2 ବର୍ଷ ହେଲା ଗୋଟା ମରିଚି ଚାଷଟା ବହୁତ ଜୋର ଡାଉନ ହେଇଯାଇଛି। ତ ଆମେ ଏଥିଲାଗି ଏରିଆର ଚାଷୀମାନଙ୍କେ ପୁନର୍ବାର ଲଙ୍କା ଚାଷ କରିବାର ଲାଗି ପ୍ରୋତ୍ସାହିତ କରୁଛୁ, ମର୍ଚି ଚାଷ କରିବେ ଏବଂ ସେ ମର୍ଚିଟାକେ ଯେନ୍ତା ଉଚିତ ରେଟ୍ରେ ବିକ୍ରି କରାଯାଇପାରବା, ତାକେ ପ୍ରୋସେସିଂ କରାହେବା ଆଉ ତାର ଭାଲ୍ୟୁ ଆଡ଼ିସନ୍ ହେବା, ତାର ଲାଗି ଯୋଜନା କରାହେଉଛି ଏବଂ ଏଥିଲାଗି ଆମେ ଗୋଟେ କୋଅପରେଟିଭ୍ ସୋସାଇଟି ଗଠନ କରିବାର ଲାଗି ଆମେ ଯାଉଛୁ, ଯେନ୍ଟାକି ବାମଣ୍ଡା କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉତ୍ପାଦକ ସମବାୟ ସମିତି ନାଁରେ ଗୋଟେ ସମବାୟ ସମିତି ଗଠନ କରିକିରି ତାରି ମାଧ୍ୟମରେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଇକିରି ପୁନର୍ବାର ସେ ମର୍ଚି ଚାଷ କରିବାର ଲାଗି ତାଙ୍କୁ ପ୍ରୋତ୍ସାହିତ କରମୁ। ଏବଂ ବର୍ତ୍ତମାନ ITDA ପକ୍ଷରୁ ଏବଂ ସରକାର MSME ଡିପାର୍ଟମେଣ୍ଟ ପକ୍ଷରୁ ବି ଏହାର ପ୍ରୋସେସିଂ ଲାଗି ସେମାନେ ସହଯୋଗ କରିବାର ଲାଗି ଆଶ୍ୱାସ ଦେଇଛନ୍। ଏବଂ କେସେ ବାହାରରେ କୁଲାମଜୋରରେ ଦୁଇଟା ଛୋଟ ଛୋଟ ଲଙ୍କା ମରିଚ ପ୍ରୋସେସିଂ ୟୁନିଟ୍ ବସିଯାଇଛେ, ତ କାର୍ଯ୍ୟକାରୀ ନୁହେଁ, ତ ଆମେ ବି ସେଥିରେ ସେଟା ଯେମିତି ଶୀଘ୍ର କାର୍ଯ୍ୟକାରୀ ହେବା, ଗୋଡ଼ାଉନ୍ ତିଆରି ହେବା, ଲୋକମାନଙ୍କର ମରିଚ ସରକାରୀ ରେଟ୍ରେ ବା ଗୋଟେ ମିନିମମ୍ ରେଟ୍ଟା କରିକିରି କିଣା ହେବା, ଯେନ୍ତା ଚାଷୀମାନେ ଠକେଇ ନେଇ ହେବେ ବା ମର୍ଚିରେ ସେମାନେ କ୍ଷତିଗ୍ରସ୍ତ ନାଇଁ ହେବେ ଆମେ ସେଥିଲାଗି ଧ୍ୟାନ ଦେଉ। ଏବଂ ତାକେ କିଣିଲା ପରେ ପ୍ରୋସେସିଂ କରାଇକିରି ମାର୍କେଟିଂ କରିବାର ବି ଯୋଜନା କରାଯିବା, ଯାହାର ଫଳରେ
ଚାଷୀ ମାନେ ଦୁଇ ପଇସା ଲାଭ ପାଇପାରିବେ ଏବଂ ଗାଁର ବି କିଛି ବେକାର ଯେନ୍ମାନେ ପ୍ରୋସେସିଂ କାମରେ ଲାଗିବେ ସେମାନେ ବି ଗୋଟେ ରୋଜଗାର ପାଇପାରିବେ। ଆଉ ବମଡ଼ା ମିର୍ଚାର ନାଟକ ପୁନର୍ବାର ଭାରତବର୍ଷରେ ତାକେ ତାର ନାଟକ ରଖା ହବ। ଏଇଟା ସେମିତି କଥା କହିଲେ ବେଲେ ଅଛନ୍ତି ଯେମିତି ମାନେ ଇଣ୍ଡିଆ ପୁରା ହୋଲ୍ ଇଣ୍ଡିଆରେ ଗୋଟେ ପ୍ରକାର ମାନେ ବିରୋଧୀଙ୍କ ସ୍ପନ୍ସର ଆପଣ କହିପାରୁ, କିନ୍ତୁ ଚାଷୀ ବହୁତ ପରିମାଣରେ ଦେଖାଯାଉଛନ୍ତି। ଚାଷୀ ମାନେ ମାନେ ନୂଆ କୃଷି ନୀତିକେ ବିରୋଧ କରୁଛନ୍ତି। ଆପଣ ସମବାୟ ସମିତି କଥା କହୁଛନ୍, ସରକାର କହୁଛନ୍ତି ଯେ ସମବାୟ ସମିତି ଉଠାମୁ ଆମେ ଆମେ ପ୍ରାଇଭେଟାଇଜେସନ ଦୋକାନ କୃଷି ନେ, ସରକାର କହୁଛନ୍ତି ଯେ ଆମେ ଏସଏମସି ମାନେ ମିନିମମ୍ ପ୍ରାଇସ୍ ରେଟ୍ ହଟେଇଦେମୁ, ଏମଏସପି ହଟେଇଦେମୁ। କାରଣ ସରକାର କେନ୍ସି ଜାଗାରେ ଏମଏସପି ହଟେଇଦେମୁ ଏ କଥା ନାଇଁ କହି ଚାଷୀ ବୁଝୁଛନ୍। ଚାଷୀ କିଛି ଲୋକ ତାଙ୍କୁ ଭଡ଼କେଇକି, ଯେହେତୁ ବିରୋଧୀ ଦଳ ବାଲା ସରକାରର ପ୍ରତ୍ୟେକ କାର୍ଯ୍ୟକ୍ରମକେ ଏଠାରେ ଚାଷୀମାନଙ୍କର ଲାଗି ଯେନ୍ ନୀତି ନିୟମ କରାହେଇଛେ ସେଥିରେ ଚାଷୀ ବହୁତ ଲାଭବାନ ହେବେ। ଟିକେ ଶୁଣିଲି ଆପଣଙ୍କର କଥାଟାକେ, ମୋତେ ବି ଟିକେ ଟାଇମ୍ ଦେବ। ତ ନରେନ୍ଦ୍ର ମୋଦି ସରକାର ଏବେ ଯେନ୍ ହିସାବରେ ଚାଷୀମାନଙ୍କର ଲାଗି ଷ୍ଟେପ୍ ନେଇଛେ, ସେ କହିଛେ ସରକାର ଏମଏସପି ରେଟ୍ରେ ଧାନ କିଣିବା କି ତାଙ୍କର ଶସ୍ୟ ଯାହା ଅଛେ ଚାଷୀମାନଙ୍କର କିଣିବା। ଯଦି ଚାଷୀ ଚାହିଁବା ଆହୁରି ଯଦି ଅଧିକ ରେଟ୍ କେନ୍ ଜାଗାରେ ମିଳୁଛେ ବୋଲେ ସେ ବିକ୍ରି କରିପାରିବା। ବୋଲେ ଆଉ ତାର ଲାଗି ଯେନ୍ ବାହାରକେ ଯେନ୍ ସପ୍ଲାଏ ଲାଗି କଟକଣା ଥିଲା ବାହାର ରାଜ୍ୟକେ ଧାନ ହେଉ କି ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଗୋଟେ ରାଜ୍ୟରୁ ଅଲଗା ରାଜ୍ୟ ବା ଆମର ଦେଶରୁ ବାହାର ଦେଶକେ ଯିବାର ଲାଗି ଯେନ୍ କଟକଣା ଥିଲା ସେ କଟକଣାକେ ଉଠେଇଦେଲେ, ଯାହାଫଳରେ ଚାଷୀ ଅଧିକା ରେଟ୍ ପାଇପାରିବ। କିନ୍ତୁ ଏଇ କଟକଣା ଉଠେଇଦେବାର ଦ୍ୱାରା ଏମାନେ ଭାବୁଛନ୍ କିଛି ବଡ଼ ବଡ଼ ବ୍ୟବସାୟୀମାନେ ଏଟାକେ ସବୁ ନେଇଯିବେ ଆଉ ଚାଷୀ କ୍ଷତିଗ୍ରସ୍ତ ହେବା। କି ଯେନ୍ କିଛି ଗାଁ ଏରିଆରେ ବା ଆଞ୍ଚଳିକ ସ୍ତରରେ କିଛି ଚାଷୀ ନେତାମାନେ ଯେନ୍ ଗୋଟେ କମିଟି ଗଠନ କରିକିରି ଅଛନ୍, ସେମାନେ ବି ଯେନ୍ କିଛି ଗୋଟେ ବେନିଫିଟ୍ ପାଉଥିବେ ସେଇଟା ତାଙ୍କର ହାତରୁ ଖସିଯିବା, ଏ ଭୟଟା ରହୁଛି। ଏବଂ ଏଥିରେ ବିରୋଧୀ ଦଳବାଲା ତାଙ୍କୁ ଉସ୍କେଇକିରି ଇ କୃଷକ ଆନ୍ଦୋଳନଟାକେ ବଢ଼େଇ ଦେଇଛି। ମୁଇଁ କିଛି ଅର୍ଥଶାସ୍ତ୍ରୀଙ୍କ ଠାରେ କଥା ଲାଗୁଥିଲି ଏ ବିଷୟକୁ ନେଇକିନା, ଅର୍ଥଶାସ୍ତ୍ରୀମାନେ କହୁଥିଲେ ଯେ ମାନେ ଯେନ୍ଟା ଅଛେ ଆମର ବ୍ୟବସ୍ଥା ଏଇଟା ଏଇ ବ୍ୟବସ୍ଥାଟା ଆମେରିକା 70 ବର୍ଷ ଆଗରୁ ଷ୍ଟାର୍ଟ କରିଥିଲା ଆଉ ତାର ଦ୍ୱାରା ତାର କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସବସିଡ଼ି ଉପରେ ନିର୍ଭରଶୀଳ ହେଇଗଲା। ଆମେ ସବସିଡ଼ି ଉପରେ ନିର୍ଭରଶୀଳ ନାଇଁ ହେଇଯାଉ ସେନ୍ତା ସବୁଥିରେ ସବସିଡ଼ି ଚାଷୀକେ ଥରେ ଗୋଟେ ଲେବର୍କେ ନେଇ ଆସିଲା ପରେ ସେ ଆଉ ସବସିଡ଼ି ଲାଗି ଅପେକ୍ଷା ନାଇଁ କରେ, ସେ ନିଜେ ନିଜର ଉଦ୍ୟମରେ ଆଗକେ ବଢ଼ିପାରିବ। ହଁ କିଛି ଗୋଟେ ସ୍ତର ତ କାରବାର ଲାଗେ, ତାର ପକ୍ଷେ ପୁଞ୍ଜି କିଛି ନାଇଁ ନ, ଗୋଟେ ଭଲ ଭାବରେ ଗୋଟେ ଫାର୍ମ କରିବା ଲାଗି ଚାହିଁବା କି କିଛି ଗୋଟେ ୟୁନିଟ୍ ବସାବା ଲାଗି ଚାହିଁବା ବହୁତ ଗୁଡ଼େ ପଇସା ଦରକାର, ନିଜ ପକ୍ଷେ ନାଇଁ ନ, ତ ଗଭର୍ଣ୍ଣମେଣ୍ଟର ସହାୟତା ଟିକେ ଦରକାର, ତ ପୁରା ପଇସା ସୁଝିଲା ବେଳକୁ ତାକେ ବି ମୁସ୍କିଲ୍ ତେଣୁ ସବସିଡ଼ି ଟିକେ ଦରକାର ତାକୁ ପ୍ରୋତ୍ସାହିତ କରାବାର। ଆଉ ଜଣେ ଅର୍ଥଶାସ୍ତ୍ରୀ ମୋତେ କହୁଥିଲେ ଯେ ନାଇଁ ଏଇଟା ତୁମେ ଯଦି ସ୍ଲୋ ଇଏ ଦେଖବ ବୋଲେ ନା ଆମେ 15-20 ବର୍ଷ ଭିତରେ ଏଇଟା ଉଦ୍ଧାର ହେବା, ଏତେ ଜଲ୍ଦି ଏଇଟା ମାନେ ରାତିନେ ପରିବର୍ତ୍ତନ ହେଇଯିବା ତାହେଲେ ନା ସେଟା ସତେ ଗୋଟେ ବହୁତ ଲମ୍ବା ମାନେ ଲମ୍ବା ସମୟକେ ଆଖି ଆଗରେ ରଖିକି ଏ ଯୋଜନାଟା ସବୁ କରାହେଇଛି, କାରଣ ଏଥିରେ ଚାଷୀମାନଙ୍କର କେମିତି ରକମର କ୍ଷତି ନାଇଁ ହେବ, ବରଂ ଚାଷୀମାନେ ପ୍ରୋତ୍ସାହିତ ହେବେ ଆଗକେ ଯିବାର ଲାଗି। ଏଛନ୍ତି ଯୁବକମାନେ ବି ଆପଣଙ୍କର କେନ୍ଦ୍ର ସରକାର ଉପରେ ଭୋଟ୍ ଦେଲେ, ରାଷ୍ଟ୍ରୀୟ ବେରୋଜଗାର ଦିବସ ମାନେ ପ୍ରଧାନମନ୍ତ୍ରୀଙ୍କ ଦେଲେ ନାଇଁ ସେଟା ବିରୋଧୀ, ସେଟା ମୁଁ କହିଲି ସେ ଯେନ୍ ବିରୋଧୀ ଦଳ ଆଜି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏତେ କଥା କହୁଛନ୍, ସେମାନେ ଭାରତବର୍ଷରେ 50-60 ବର୍ଷ ଧରିକିରି ଶାସନ କରୁଥିଲେ, ତ ସେ ସମୟରେ କେତେ ଲୋକଙ୍କୁ ଏତେ ରୋଜଗାର ଦେଇଥିଲେ ବା କେତେ ବ୍ୟବସ୍ଥା କରିଥିଲେ ଏଟା ସମୀକ୍ଷା କରିବାର ଆବଶ୍ୟକତା ଅଛେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଲାଗି ପଡ଼ିବ, ଏ କରୋନା ଭଳିଆ ଗୋଟେ ସଙ୍କଟ ସମୟରେ ଲୋକମାନେ ଯେନ୍ତା ସଂଗରୋଧରେ ରହିବେ ଏବଂ ଏ ସମୟରେ ବେକାରୀ ସମସ୍ୟା ତ ଦେଖାଯିବା, କାମ କମାନି ବନ୍ଦ ହେବା ତ ତାଙ୍କୁ ଖାଇବାର ପିଇବାର ରହିବାର ବ୍ୟବସ୍ଥା କଲେ ଏବଂ ତାପରେ ଯେନ୍ମାନେ ବେକାରୀ ରହିଗଲେ ବସିକିରି ରହିଯାଉଛନ୍ ସେମାନେ ଆଗକେ କେମିତି ଫେର କାର୍ଯ୍ୟକ୍ଷମ ହେଇପାରିବେ, ତାର ଲାଗି ଆତ୍ମନିର୍ଭର ଭାରତ ଗୋଟେ ଗୋଟେ ଯୋଜନା ବାହାର କଲେ ଏବଂ ସେଥିରେ 20 ଲକ୍ଷ କୋଟି ଟଙ୍କା ଦେଇଛନ୍। ଯେତେ ବେକାର ଲୋକ ଅଛନ୍, 18-35 ବର୍ଷ ଯେତେ ଯୁବକ ତାଙ୍କୁ କୌଶଳ ବିକାଶ ମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକରି ତାଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରାଯିବ ଏବଂ
କୁଶଳତାର ସହିତ ଉତ୍ପାଦନ ଅଧିକ କରିପାରିବ, ଭଲ କାମ କରିପାରିବ, ଭଲ ଦୁଇ ପଇସା ରୋଜଗାର କରିପାରିବ ବୋଲିକିରି ଭାରତ ସରକାର ଏଇ ଯୋଜନାଟା କରିଛେ। ତ ଏଇଟା କେତେ କ୍ଷତିଟା କଲା ଭାରତ ସରକାର? ଆଜ୍ଞା ଆଜ୍ଞା, ଆପଣ ତ କହିଦେଲେ, କିନ୍ତୁ ମୁଇଁ ଦେଖ୍ସି ଯେ କୁଚିଣ୍ଡା ଫେର୍ ଆପଣଙ୍କ ଠାନିକି ଆସିଲେ କୁଚିଣ୍ଡାର ଖାଲି ଲୋକ କାହିଁ, ଆପଣଙ୍କୁ ପଶ୍ଚିମ ଓଡ଼ିଶାର ଲୋକ ଭଲ ପାଇଛନ୍, ପଶ୍ଚିମ ଓଡ଼ିଶା ଆପଣଙ୍କ ନେତୃତ୍ୱ ଚାହିଁସି, କିନ୍ତୁ ଲୋକ କହୁଛନ୍ ମାଝି ବାବୁ କୁଚିଣ୍ଡା ଅଞ୍ଚଳରେ ସୀମିତ ହେଇକିନା ରହିଯାଇଛନ୍। ଆଜିକାଲି ମାନେ ଲୋକମାନଙ୍କର ଯେନ୍ ଆଶା ଆକାଂକ୍ଷା ଅଛେ, ଧନ୍ୟବାଦ ଜଣାବି ଯେନ୍ ପଶ୍ଚିମ ଓଡ଼ିଶାବାସୀ ଆମ ନେତୃତ୍ୱ କେଲେ କରୁଛନ୍, ବା ଆମର ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେବାର ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ରୂପେ ସେ ଦାୟିତ୍ୱ ନେବି, ଆଗକୁ ବଢ଼ିବି। ଏବେ ଯେନ୍ କରୋନା ପରିସ୍ଥିତି ଦେଖାଯାଇଛି, ସେଥିରେ ସଙ୍ଗରୋଧରେ ରହିବାର ଲାଗି ସରକାର ନୀତି ନିୟମ ବାହାର କରୁଛି। ଆମେ ଯଦି ଲିଡ଼ରମାନେ ସେ ନୀତି ନିୟମକେ ନି ମାନିକିରି ପବ୍ଲିକ ସାମ୍ନାକେ ପଲେଇମୁ ବୋଲମୁ କି ଲୋକମାନେ ଆମ ସାଙ୍ଗରେ ଯୋଡ଼ିଥିବେ, ବୋଲେ ସେଟା କରୋନାର ନୀତି ନିୟମର ବିରୁଦ୍ଧ ହେବା। ତେଣୁ ଆମେ ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ବଞ୍ଚେଇକି ରଖିବାର ଲାଗି ଆମକେ ଏଇ ମୁମେଣ୍ଟଟା ଏଥିପାଇଁ ଲାଗି ନାଇଁ କରବାରଟା ଭଲ, ଏବଂ ସରକାର ବି ସେଥିଲାଗି କଳ୍ପନା କରିଛି। ତେଣୁ ଏ ଲକଡାଉନ ବା ସଟଡାଉନ ଏଇ ଯେନ୍ କରୋନାର ଯେନ୍ କଟକଣାଟା ଅଛେ ଟିକେ ଦୂର ହେଇଗଲାକୁ ମୁଁ ଅଟୋମେଟିକ ମୁଭ୍ କରିବି, ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ଯୁବ ସମାଜକେ, ଚାଷୀମାନଙ୍କେ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକେ ଆମେ ସଚେତନ କରାମୁ, ଏକଜୁଟ କରାମୁ, ଏବଂ ଆଗକେ ପଶ୍ଚିମ ଓଡ଼ିଶାର କେତେ ବିକାଶ ହେବା ଏବଂ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ଅନ୍ୟାୟ ବିଚାର ରହିଛେ ବିଭିନ୍ନ ସ୍ତରରେ ତାର କେନ୍ତା ସୁଧାର ହେବା ତାର ଲାଗି ଚେଷ୍ଟା କରେ। ପଶ୍ଚିମ ଓଡ଼ିଶା ଗୋଟେ ଆଦିବାସୀ ଅଞ୍ଚଳ, କୁଚିଣ୍ଡା ଆହୁରି ଆଦିବାସୀ ଅଧ୍ୟୁଷୀ, ଏନ୍ତା ଆଦିବାସୀ ଅଧ୍ୟୁଷୀ ଯେ ମୁଇଁ ଭାବୁଥିଲି କୁଚିଣ୍ଡା ଅଞ୍ଚଳରେ ଏଇ ସମସ୍ୟା ଗୁଡ଼ାକ ନାହିଁ, ତେଣୁ ଦାଦନ ସମସ୍ୟା ଅଛି, ଏଇଟା ଅଛି, ସେଇଟା ଅଛି, ବହୁତ ସମସ୍ୟା ଅଛି। ମୁଇଁ ଯେତେବେଳେ କୁଚିଣ୍ଡା ଅଞ୍ଚଳରେ ବୁଲାବୁଲି କରୁଛି ମୁଁ ଜାଣୁଛୁ, କିନ୍ତୁ କୁଚିଣ୍ଡାର ଆଦିବାସୀ ଗର୍ବିତ ହୋଇପାରବା, ସେଥିର୍ଲାଗି ତାର ସଂସ୍କୃତିର ଅଧ୍ୟୟନ ସେ କରିବାର ଲାଗି ଗୋଟେ ମାନେ ସାରା ପଶ୍ଚିମ ଓଡ଼ିଶାରେ କେନ୍ସିନେ ଗୋଟେ ବିଶ୍ୱବିଦ୍ୟାଳୟ ନାଇଁଲୁ, କେନ୍ସିନେ ଗୋଟେ ଗବେଷଣା କେନ୍ଦ୍ର ନାଇଁଲୁ, ତ ଆଦିବାସୀ ସଂସ୍କୃତି, ଆଦିବାସୀ ସଭ୍ୟତାକେ ଗବେଷଣା କରିବାର ଲାଗି ଅନେକ ସମୟରେ କୁଚିଣ୍ଡାରେ ଗୋଟେ ମାଙ୍ଗ ଉଠିଛେ ଯେ କୁଚିଣ୍ଡା ଗୋଟେ ଆଦିବାସୀ ଜିଲ୍ଲାର ମାନ୍ୟତା ଦିଆଯାଉ, ଗୋଟେ ଗବେଷଣା କେନ୍ଦ୍ର କରାଯାଉ, ଗୋଟେ ଗବେଷଣା ବିଶ୍ୱବିଦ୍ୟାଳୟ ମିଳୁ ଆମକୁ। ନା ଏଥିଲାଗି ଅଲରେଡ଼ି ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଯାଇଛେ। ଓଡ଼ିଶା ରାଜ୍ୟ ସରକାର ଯେତେବେଳେ କେତେକ ଆଦିବାସୀ ଜିଲ୍ଲାକେ ଗୋଟେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କଲେ, ସେ ସମୟରେ ଆମର ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି, ଆଦିବାସୀ କଲ୍ୟାଣ ସଂଘ, ଏବଂ ମୋର ନିଜର ଗୋଟେ ସଂସ୍ଥା ଅଛି ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି, ବା ଆମର କିଷାନ ସମାଜ ପକ୍ଷରୁ ଆମେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଅଲରେଡ଼ି ଦାବିପତ୍ର ଦେଇସାରିଛୁ ଯେ କୁଚିଣ୍ଡା ଉପଖଣ୍ଡକେ ଗୋଟେ ମିନି ଆଦିବାସୀ ବିକାଶ ପରିଷଦ ଜାଗାରେ ସ୍ଥାପନ କରାହେବ, ଏବଂ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଜିଲ୍ଲା ମାନ୍ୟତା ଦିଆଯାଉ, ଏ କଥା ଆମେ ଆଗରୁ ଦାବି କରିସାରିଛୁ। ଏବଂ ପଶ୍ଚିମ ଓଡ଼ିଶାରେ ଆଦିବାସୀ ସଂସ୍କୃତି ବା ଆଦିବାସୀ ଭାଷା ଏବଂ ଆଦିବାସୀମାନଙ୍କର ବିକାଶ ଲାଗି ତାର ଉପରେ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ କରିବାର ଲାଗି, ଗୋଟେ ସ୍ୱତନ୍ତ୍ର ୟୁନିଭର୍ସିଟି କରିବାର ଲାଗି ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ, ଏବଂ କିଛି ବୁଦ୍ଧିଜୀବୀମାନେ କେନ୍ଦ୍ର ସରକାରଙ୍କୁ ତାର ଦାବିପତ୍ର ଦେଲେ, ନା ଆମେ ବି ତାକେ ସମର୍ଥନ କରୁଛୁ, ଏବଂ ଆଗକେ ଆହୁରି ଯେମିତି କ୍ରିୟାନ୍ୱିତ ହେବା ଏବଂ ଜଲ୍ଦି ହେଇପାରିବା ତାର ଲାଗି ଆମେମାନେ ବି ନିଜେ କେନ୍ଦ୍ର ସରକାରଙ୍କ ଏବଂ ଆଦିବାସୀ ମନ୍ତ୍ରଣାଳୟକେ ଯୋଗାଯୋଗ କରିକିରି ଏଇଟା ଯେମିତି ଜଲ୍ଦି କାର୍ଯ୍ୟକାରୀ ହେଇପାରିବ ତାର ଲାଗି ଉଦ୍ୟମ। କରୋନା ମୁକାବିଲା କଥା ଆସୁନ, ଏସନ୍ ତ ସରକାର ଲୁକଉଛନ୍ କହିକିନା ବି ଲୋକ କହିବାର ଲାଗି ବସିଲେନ, ରିପୋର୍ଟ ଲୁକଉଛନ୍ କହିକିନା ଓଡ଼ିଶା ସରକାର ରିପୋର୍ଟ ଲୁକେଇ ବସିଲେନ କହିକିନା କହିବାର ଲାଗି ବସିଲେନ, ତ ଆପଣ କ'ଣ ଭାବୁଛନ୍ତି ଓଡ଼ିଶା ସରକାର କରୋନା ମୁକାବିଲା ସଫଳ ନାହିଁ? କରୋନା ମହାମାରୀ ଯେନ୍ ହିସାବରେ ଭୟଙ୍କର ରୂପ ବା ତାର କାୟା ମେଲେଇଛେ, ପ୍ରଥମ କରି ଓଡ଼ିଶା ରାଜ୍ୟ ସରକାର ଗୋଟେ ବହୁତ ବଡ଼ ତାଙ୍କର କ୍ରିୟାଶୀଳ ହେଇଥିଲେ, ଏବଂ ଏହାକୁ ମୁକାବିଲା କରିବାର ଲାଗି ବହୁତ ଯୋଜନା କରିଥିଲେ। ସରକାରୀ ଅଧିକାରୀମାନଙ୍କୁ ବା କରୋନା ଯୋଦ୍ଧାମାନଙ୍କୁ ବହୁତ ସକ୍ରିୟ କରିଥିଲେ, ଯେନ୍ ସମୟରେ ଜଷ୍ଟ ଗୋଟେ ଯୋଡ଼େ ପ୍ରାରମ୍ଭିକ ମାନେ ନୂଆ କିଛିଟା କରୋନା ପଜିଟିଭ କେସ୍ ଆସିଲା,
କିନ୍ତୁ ପରେ ଯେତେବେଳେ ବଢ଼ି ବଢ଼ି ଚାଲିଲା ସେତେବେଳେ ବାହାର ରାଜ୍ୟରେ ଯେନ୍ ଆମର ପ୍ରବାସୀ ଓଡ଼ିଆମାନେ ଥିଲେ ତାଙ୍କୁ ଖୋଲା ଭାବରେ ଅଣାହେଲା, ସେତେବେଳେ ଆହୁରି ବଢ଼ିଗଲା। ଏବଂ ତାର ପରେ ପରେ ଯେତିକି ହିସାବରେ କଟକଣା କରବାର କଥା କି ଯେନ୍ ମାନେ ରୋଗୀ ତାଙ୍କୁ ଯେନ୍ ହିସାବରେ ଚିକିତ୍ସା ଦେବାର କଥା କି ଆମର ଟେଷ୍ଟିଂଟା ଯେତେ ପରିମାଣରେ କରବାର କଥା କି ଯେନ୍ ଜାଗାରେ କୋଭିଡ଼ ହସ୍ପିଟାଲ କରାହେଲା ସେନେ ଯେନ୍ ମିନିମମ୍ ବ୍ୟବସ୍ଥା ହେବାର କଥା ନାହିଁ। ଆଉ ଦୁଇରେ ଯେନ୍ ବାହାରୁ ଯେନ୍ ଲୋକମାନେ ଆସିଲେ ତାଙ୍କୁ ଯେନ୍ ସଙ୍ଗରୋଧ କେନ୍ଦ୍ରରେ ରଖାହେଲା ସେ ଯେନ୍ ବ୍ୟବସ୍ଥା ମାନେ କରବାର କଥା ତାଙ୍କୁ ଖାଇବା ପିଇବା ରହିବାର ବାବଦରେ ଯେତିକି ଯୋଜନା କଲେ ଯେତେ ପଇସାଟା ଖର୍ଚ୍ଚ କଲେ ସେ ପଇସା ବହୁତ ଜାଗାରେ ପୁରା ବର୍ବାଦ ହେଇଛି, ଲୁଟ୍ ହେଇଯାଇଛି। ଆଉ ଆପଣ ବାସ୍ତବ ଆନ୍ତରିକତା ତାଙ୍କର ନାହିଁ, ଯାହାର ଫଳରେ ଏଟାକେ କରୋନା ପରିଚାଳନା କରବାରେ ଅନେକ ପରିମାଣରେ ଆପଣଙ୍କ ସାଂସଦ ତ ଏଥର ସଂସଦରେ ଉଠାଲେ ଯେ ମାନେ ଯେନ୍ ଅଛେ କରୋନା ପରିଚାଳନା କେନ୍ଦ୍ର ସରକାର ସେଟାକେ ଏଡପ୍ଟ କରିନେବା କଥା, କେନ୍ଦ୍ର ସରକାରଙ୍କୁ ଦାବି କରାହେଇଛି କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ସହାୟତାର ହାତ ବଢ଼ୁ ଏବଂ ଏହାର ମୁକାବିଲା କରୁ ବୋଲିକରି ଦାବି କରାହେଇଛି। ଆଶା କରୁଛୁ କେନ୍ଦ୍ର ସରକାର ଏଛେନ୍ତ ତ ବି ବହୁତ ଗୁଡ଼ାଏ ସହାୟତା ଦେଇଛି, ଆଗକେ ବି ଆଉ କିଛି ସହାୟତା ଦେଇକରି ଏହାର ମୁକାବିଲା କରିବ ବୋଲିକରି ଆମେ ଆଶା କରୁଛୁ। ଆଉ ଆପଣଙ୍କୁ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ପଚାରି ତାପରେ ରାପିଡ୍ ଫାୟର୍ ରାଉଣ୍ଡ ଦେଇ ଆଜିକି ସମୟ ହେଇଗଲା କହୁଛୁ। ତ ପହଲା କ୍ୱେଶ୍ଚିନ୍ ହେଉଛେ ଯେ ମାନେ ଆପଣ ଆପଣ ଯେତେବେଳେ ଆଜିକା ଓଡ଼ିଶା ବିଜେପିକେ ଦେଖୁଛନ୍, ଲୋକ କହୁଛନ୍ତି ବିଧାନସଭାରେ ବିଜେପି ବିଜେଡ଼ି ଏକା ସାଙ୍ଗେ ବସୁଛନ୍, ଖାଲି ନାମ ମାତ୍ର ବିଜେପି ବିରୋଧୀ, ପ୍ରକୃତ ବିରୋଧୀର କାମ ତ କଂଗ୍ରେସ କରୁଛି, ସେତେ କଥା ନୁହେଁ। ସ୍ୱର ରହୁଛି ଯେନ୍ ଗୁଡ଼ାକ ଯେମିତି କୁହାହେଲା ଆପଣଙ୍କର କରୋନା ମୁକାବିଲାରେ ଓଡ଼ିଶା ରାଜ୍ୟ ସରକାର ବିଫଳ ହେଇଛେ, ଏଇଟା ଖୋଳାଖୋଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାହେଇଛେ। ଦ୍ୱିତୀୟରେ ଆପଣଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଏନ୍ଆର୍ଜିଏସ୍ କାମ ଏବଂ ଅନେକ କେନ୍ଦ୍ରୀୟ ଯେନ୍ ଅନୁଦାନ ଆସିଛେ ସେ ଅନୁଦାନଟାକେ କାର୍ଯ୍ୟକାରୀ କରିବାରେ ଓଡ଼ିଶା ରାଜ୍ୟ ସରକାର ବିଫଳ ହେଇଛେ ଏବଂ ବହୁତ ଲୁଟ୍ ତରାଜ କରିକିରି ସବୁ ଏପଟ ସେପଟ କରିଦେଇଛନ୍, ଏ କଥାଟାକେ ଖୋଳାଖୋଳି ଭାବରେ ବିରୋଧ କରାହେଉଛେ। ସେଥିରେ ଆମେ ଯଦି ହଁ ବିଜୁ ଜନତା ଦଳ ଆମକୁ ସମର୍ଥନ କରୁଛେ ଠିକ୍ ହେ, କିନ୍ତୁ ଆପଣ ତା ଲାଗି ହଁ ସରକାର ଗଠନ କରବାରେ ତାଙ୍କର ସହଯୋଗ ରହିଲା ବା ଜଣେ ରାଜ୍ୟସଭା ମେମ୍ବର ଦେବାରେ ସହଯୋଗ କରୁଛନ୍, କେତେଟା କ୍ଷେତ୍ରରେ ତାଙ୍କର ସହଯୋଗ ରହିଛି, ସେଥିଲାଗି ତାଙ୍କୁ ସାଧୁବାଦ ଜଣଛୁ ଆମେ ମନା ନାଇଁ କରବା, କିନ୍ତୁ ତାହା ବୋଲି ଯାହା ତା ନ୍ୟାୟ କରିବେ ସବୁଟାକେ ବ୍ଲାଇଣ୍ଡଲି ସପୋର୍ଟ କରିବେ ଏଇଟା ନୁହେଁ। ବିଜେପି ବିଜେପି ତାର ନିଜର ଷ୍ଟାଣ୍ଡ ଅଛି, ନିଜର ପ୍ରିନ୍ସିପଲ୍ ଅଛି ଏବଂ ନିଜର ନୀତି ନିୟମରେ ସେ ଚାଲିବ, ବିଜେପି ତାର ହିସାବରେ ଚାଲିବ। ଆପଣଙ୍କର ଠାନ୍କେ ମାନେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା, ମୁଁ ଏଛେନ୍ ସେଟା ମନେ ପଡ଼ିଲି କରିଲି ଯେ ମାନେ ଏଥର କିଛି ଦିନ ଆଗରୁ ରବି ନାୟକ ଆଉ ଟିମ୍ସ ଝାଟପୋଡ଼ା ହେଇଥିଲେ ଡମ୍ପିଂ ୟାର୍ଡ଼ ସବୁ ଇଏ କରିକି, ମାନେ କାଣା ଲାଗୁଛେ ବିଜେପି ତା ମାନେ କଠୋର ରୂପ ନେବା ନାହିଁ ଯେନ୍ ହିସାବରେ ମାନେ ନିଶ୍ଚିତ ରୂପେ ଯେନ୍ ବିଭିନ୍ନ କଳକାରଖାନା ସବୁ ଅଛେ ଓଡ଼ିଶା ସରକାରଙ୍କ ବା କିଛି ନେତୃବୃନ୍ଦଙ୍କର ବାହୁ ଛାୟା ତଳେ ରହିକରି ସେନ ଅନେକ ବେନିୟମ କାମ କରୁଛନ୍, ସେନ ଯେନ୍ ଆସ ବାହାରୁଛେ ବା ମଇଲା ପାଣି ବାହାରୁଛେ ଫ୍ୟାକ୍ଟ୍ରିରୁ ତାକେ ଖୋଲା ଭାବରେ ଛାଡ଼ି ଦେଉଛନ୍, ତାକେ ଯେନ୍ ଟ୍ରିଟମେଣ୍ଟ କରିକିରି ନଦୀରେ ଛାଡ଼ବାର କଥା ନାଇଁ ଛାଡ଼ବା, ଆସଟାକେ ଇଆଡ଼େ ସିଆଡ଼େ ପକେଇ ଦେଉଛନ୍, ଆସ ପଣ୍ଡ କରିକିରି ସେ ପଣ୍ଡରେ ତାକେ ଡମ୍ପ କରିକିରି ତାକେ ପ୍ରୋସେସ୍ କରିକିରି ଇଏ କରବାର କଥା, ସେଥିରେ ଟିକେ ଖର୍ଚ୍ଚ ବଢ଼ାଏ, ତେଣୁ ସେନୁ ମୁକୁଲବାର ଲାଗି ସେମାନେ ଜଙ୍ଗଲରେ ଇତ୍ୟାଦିରେ ବିଭିନ୍ନ ଗାଁ ସାଇଡ଼୍ରେ ଏମିତି ପକେଇ ଦେଉଛନ୍, ଯାହାର ଫଳରେ ସେ ଆସ ଯେତେବେଳେ ପବନରେ ଉଡ଼ୁଛି ବିଭିନ୍ନ ଲୋକ ରୋଗଗ୍ରସ୍ତ ହେଉଛନ୍ ଏବଂ ଯେନ୍ ଜମିରେ ପଡ଼ିଯାଉଛେ ସେ ଜମିଟା ନଷ୍ଟ ହେଇଯାଉଛେ। ତ ଏଥିଲାଗି ଭାରତୀୟ ଜନତା ପାର୍ଟିରୁ ଗୋଟେ ସର୍ଭେ ଟିମ୍ ଗଠିତ ହେଇଥିଲା ଏବଂ ସେ ସର୍ଭେ ଟିମ୍ ବୁଲିକିରି ସବୁ ଦେଖିଛୁ ଏବଂ ବାସ୍ତବରେ ଅନେକ ଗୁଡ଼ିଏ ଫ୍ୟାକ୍ଟ୍ରି ଆସ ମ୍ୟାନେଜମେଣ୍ଟରେ ବିଫଳ ହେଇଛନ୍ ଏବଂ ମନମୁଖୀ ଭାବରେ କରୁଛନ୍, ଅଞ୍ଚଳବାସୀଙ୍କୁ କ୍ଷତିରେ ପହଞ୍ଚାଉଛନ୍। ତ ଏହାର ବିରୋଧରେ ଗୋଟେ ସମାଧାନର ବ୍ୟବସ୍ଥା ଲାଗି ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶା ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ସେମାନେ ଦେବେ, ସେଟା ଯଦି ସେ କାର୍ଯ୍ୟକାରୀ ନାଇଁ କରିବେ ତାହେଲେ ଖୋଲାଖୋଲି ଭାବରେ ଏଥିଲାଗି ଆନ୍ଦୋଳନ କରାହେବା। ଆଜ୍ଞା
আপনার লোক কেছেন যে পোষণ আন্দোলনকে আরম্ভ করবার আপনার হাত লা আপনার বহুত প্রচেষ্টা লা কিন্তু আজি বি কেন আপনার পোষণ আন্দোলনকে স্বতন্ত্র রাজ্যের নামকে সমর্থন করছেন? পোষণ আন্দোলন সরে বড় নেতৃত্বে হেলা হেটা তো কথা নহে, এতে পশ্চিম ওড়িশার অনেক গুড়ে নেতৃবৃন্দ সামিল হলে সহযোগ পশ্চিম ওড়িশাবাসীর সহযোগ রয়েছিল মুখ্যত ভাবে বালগোপাল মিশ্র এবং তাঁর সহযোগী ভাবে পূর্বতন বিধায়ক হিসাবে থেলে এবং সুভাষ চন্দ্র নায়ক আমার আজ জন প্রাথমিক কলেজের প্রিন্সিপাল সে আমার সঙ্গে সহযোগী হয়েকি পুরা পশ্চিম ওড়িশার জনসাধারণকে সচেতন করাবার লাগে গোটে কুশল রথর মুভমেন্ট হয়েছিল এবং আমি পুরা পূর্ণাঙ্গ পশ্চিম ওড়িশা সে মুভমেন্টরে এবং পশ্চিম ওড়িশা প্রতি যেন অবহেলা ক্রমাগত ভাবে হয়ে আসছে এবং এই অঞ্চলটা কেজন হিসাবে বিকাশ হওয়ার কথা নাই হইপারে তো তার হকটাকে পাইবার লাগে আমার পাখে বর্তমান সরকারকে যেতে যা কহলে বি সে সঠিক ভাবে আমাকে ন্যায় দিয়ে পারবার বা এই অঞ্চলের বিকাশ লাগে সেটাকে ধ্যান নেই দিয়ে পারবার সেটার লাগে স্বতন্ত্র রাজ্য ছড়া আমার পাখে বিকল্প নাই বর্তমান ভি আমি অনুভব করছো যে সে মুভমেন্টটা রহবার আবশ্যক এখানে পূর্ব ওড়িশা ধ্যান হিসাবে বিকশিত হয়েছে বা অনেক যোজনা সেখানে কার্যকারী হচ্ছে পশ্চিম ওড়িশা যেতে রাজস্ব দেছে রাজ্যের লাগে রাজস্ব তুলনায় এই অঞ্চলের যেত বিকাশ হওয়ার কথা সেটা নাই আপনার খালি এটা কহিলেন যে পশ্চিম ওড়িশা বিকাশ পরিষদ র অধ্যক্ষ দেওয়ার লেট হচ্ছে কিন্তু বিজেপি সর কে করে না উঠাবার এর লাগে অধ্যক্ষ মরবার অধ্যক্ষর দেহান্ত সরি মরবার কইলি অধ্যক্ষর দেহান্ত সেতকি বর্ষ হয়ে গেল সেতকি মাস হয়ে গেল আমি ছটাকে আমার সাইডে দাবি হয়েছে আমার যে বিধানসভার নেতৃবৃন্দ অছেন সে মুখ্যমন্ত্রীকে কই সারলেন যে তুরন্ত জনে অধ্যক্ষ নিযুক্ত করা যাই পশ্চিম ওড়িশা বিকাশ পরিষদের যে ফন্ডস আছে পশ্চিম ওড়িশার বিকাশ লাগে সে ফন্ডসটাকে তুরন্ত বিনিয়োগ করবার আবশ্যকতা আছে কিন্তু যেহেতু পশ্চিম ওড়িশার অধ্যক্ষ চয়ন করবারটা বিজু জনতা দল হাতে বা তাঁর সরকার অধীনের কথা সেটা তাঁর হিসাবে নিষ্পত্তিটা হব কিন্তু শীঘ্র হলে আমার পশ্চিম ওড়িশার বিকাশ হয়ে পার এই দৃষ্টিকোণ দাবি করা হয়েছে যদি তাকে মানে প্রক্রিয়াটাকে শীঘ্র করা হয়েকি বিকাশের সহযোগ করতো বলে এভাবে দাবিপত্র লাস্ট কোশ্চিন তারপরে র্যাপিড ফায়ার উচিন্না এনএসসি নির্বাচন হওয়ার লাগি শিক্ষা ওড়িশা টিচার এনএসসি নির্বাচন উচিন্না এনএসসি নির্বাচনের কথা আসুছে যেটা মানে 2019 নির্বাচন আগুন বিজেপি দুই ভাগ হয়ে গেল ই এনএসসি নির্বাচনে অনেক প্রার্থী অছ আউ সে প্রার্থী মানুষ লাগি কেন বিজেপি দুই ভাগ হওয়ার না বিজেপি দুই ভাগ হওয়ার প্রশ্ন নাই প্রার্থী কে হওয়া সেটা দল নিষ্পত্তি নেওয়া হ্যাঁ প্রার্থী তো অনেক লোক ইচ্ছা প্রকাশ করবার মনা নেই অনেক লোক চাহে কিন্তু দল তাকে সমস্ত বিশ্বাসকে নিয়ে যে প্রার্থীকে দিয়া হবে সে প্রার্থীর লাগে সব জায়গার এক হয়ে লড়াই করা হবে আপন এনএসসি নির্বাচন ভূমিকা নিভাবে নিশ্চিত করে যেত দলর অছ আমার দলর কাম নিশ্চিত রূপে করা হবে বেলে আপনার এখানে র্যাপিড ফায়ার রাউন্ডে যাই আপনার আদর্শ কি সমাজবাদর আদর্শ না বিজু বাবু আদর্শ বা সমাজবাদ না লোহিয়া নরেন্দ্র মোদি পণ্ডিত মদন মোহন মালব্য পণ্ডিত দীনদয়াল উপাধ্যায়ের আদর্শ বা রাষ্ট্রবাদ রাষ্ট্রবাদ না সমাজবাদ সমাজবাদ বিজু বাবুকর এবং দীনদয়াল উপাধ্যায়ের ভিতরে কিছু ফরক না যেহেতু দীনদয়াল উপাধ্যায় আরএসএসর লে বা ভারতীয় জনতা পার্টির আদর্শরে মানে প্রতিষ্ঠাতা এবং তাঁর আদর্শরে পার্টি চলুছে তেমন সমস্ত কৌছেন যে ইয়ে ভারতীয় জনতা পার্টি আজু বাবু তাঁর চিন্তনটা সে কোণী হিসাবে ফরক নাই কেবল সমাজবাদ কথা কুহে মানে বিজু বাবুকর সমাজবাদ আদর্শরে মানে অনুপ্রাণিত এবং দীনদয়াল উপাধ্যায় সে এঠানু
আর গোটা কথা আজকে যেটাকি রাষ্ট্রবাদ কথা কইছে সমগ্র ভারতকে এক করিকি রহবার নিয়ে এবং সারা দেশ সরকার নীতি গোটে হবার কথা এবং সমস্তঙ্কর সামহিক ভাবে বিকাশ হবার কথা এই কথাকে সে চিন্তা করছেন বিজু মঙ্কর বি সেটা ফরক নাই কেবল রাষ্ট্র শব্দটা সে জায়গার টিকে অধিকার করা হয়েছে তো আপনার এই রেপিফায় আমরা গোটে গোটে ওয়ার্ডের আনসারটা শুনবার লাগি আমি ওড়িশার স্বার্থ ওড়িশানে কারণ আদিবাসী স্বার্থ সাধিত হয়ে পার হ্যাঁ পুরা নাই হয়ে পার আচ্ছা আপনার পদিলে কবার লাগি কবে কারণ আদিবাসী স্বার্থ নে কারণ অসুবিধা আছে আদিবাসী মানুষ লাগে যেন রিজর্ভেশন ব্যবস্থা এবং তাঁর বিকাশ লাগে যেতে সুবিধা দেওয়ার কথা তাকে আন্তরিকতার সহ কার্যকারী না করা হবে সেটাকে আন্তরিকতার সহ কার্যকারী করলে আদিবাসী মানে ঠিক ন্যায় পাই পারবে ওড়িশানে এছেন কলিঙ্গ নগর লেখে অনেক ঘটনা হচ্ছে আপনি সেটাকে সমর্থন এছেন করছেন কি এছেন বিরোধ করছেন কলিঙ্গ নগরের যে মহিলা আদিবাসী মানুষের উপরে অন্যায় অত্যাচার ইয়ে হল এছেন বি মধ্যে মধ্যে বিভিন্ন জায়গায় সব ঘটনা ঘটুছে কেতে জায়গায় সরকারি অধিকারী মানে বা সরকার আদিবাসী ঝিউকে মজা রাস্তা দেখে র্যাপ করে দিয়া যাচ্ছে ফের সেটা সরকারি তন্ত্র করুছে আর সরকারি তন্ত্র অনেক জায়গায় সেটা করুছে তাকে আমরা তীব্র বিরোধ করুছু নিন্দা করুছু আর তাকে কোণসি হিসাবে বরদাস্ত নাই করা যাই পারে সেটিতে বিরোধের সব উঠাবে না নিশ্চিত নিশ্চিত দেখ মাঝি বাবু কেন স্বতন্ত্র রাজ্য লাগি আজ বি দাবিদার হ্যাঁ না নাই আবশ্যকতা আছে আমরা নিশ্চিত রূপে পশ্চিম ওড়িশার স্বরটাকে কার্যকারী করার লাগে সহযোগ করব ওড়িশানে বিরোধী দলর কাম করছে তো বিজেপি হ্যাঁ কি লাস্ট রেপিড ফায়ার রাউন্ডের লাস্ট মাঝিবাবু মানে আদিবাসী স্বার্থর লাগি লড়বার লাগি বেশি পছন্দ করছেন না সমাজের প্রত্যেক বর্গ লাগি লড়বার লাগি বেশি পছন্দ আদিবাসী সমাজ যেহেতু শিক্ষা স্বাস্থ্য এবং আর্থিক ক্ষেত্রে পছুয়ার হয়ে যাচ্ছে তাকে টিকে আগকে নেবার লাগে টিকে স্বতন্ত্র ধ্যান দেওয়া হচ্ছে নাহলে সমাজের সবু বর্গ লোক যে মানে আর্থিক ক্ষেত্রে বা সামাজিক ক্ষেত্রে বা অর্থনৈতিক ক্ষেত্রে পছরে রয়েছেন সেমানকর বি সামিক মানে আদিবাসী হরিজন ও সমাজের যে পিছড়া বর্গ অছেন সামিক বিভাগের কেন্দ্রে বিকশিত হবে এবং উচ্চস্তরকে আসিপারবে এবং সেক্ষেত্রে সামিক ভাবে কাম করছে ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ ସବୁଥର ଲେଖେ ଏଥର ବି ଗୋଟେ ଫ୍ରିକ୍ୱେଣ୍ଟଲି ଆନ୍ସର ଦେଲି କେନ୍ସିଲ ରୋକ୍ ଠୋକନି ଯେନ୍ ଯେନ୍ଟା କରବାର କଥା ମାନେ ଯେନ୍ ସମର୍ଥନ କରବାର କଥା ପାର୍ଟିର ଲାଇନ୍ କ୍ରସ୍ କରିକିନା କେତେ ଜାଗା କହିଲେ ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ ଆଉ ବହୁତ ଧନ୍ୟବାଦ।